ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ BSNL ସିମ୍ ବିଷୟରେ, ଆଉ ଆପଣମାନେ ନିହାତିରେ BSNL ସିମ୍ ବି ୟୁଜ୍ କରୁଥିବେ। ଆଉ ଯେତେ ସବୁ ମୁଁ ଜାଣିବା ବେଳେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ହୋଲ୍ଡର ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ପାଖାପାଖି ବହୁତ ସାରା ଲୋକ BSNL ସିମ୍ ବି ୟୁଜ୍ କରୁଛନ୍ତି। ଆଉ ଆପଣମାନେ BSNL ସିମ୍ ୟୁଜ୍ କରୁଛନ୍ତି ନା ନାହିଁ ମୋତେ ଗୋଟେ ଛୋଟିଆ କମେଣ୍ଟ କରି ନିହାତି ଭାବରେ ଜଣାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ତ ବହୁତ ସାରା ୟୁଟ୍ୟୁବର ଆଉ ନ୍ୟୁଜ୍ ଆଉ ଆର୍ଟିକାଲରୁ ଶୁଣିଥିବେ ଯେ BSNL ସିମ୍ ହେବାକୁ ଯାଉଛି ବନ୍ଦ, କାହିଁକିନା ତା'ର ବହୁତ ସାରା ଲସ୍ ହେଉଛି ଆଗ ଅପେକ୍ଷା। ଆକ୍ଚୁଆଲି କ'ଣ ସତ୍ୟତା, କ'ଣ ସତରେ ବନ୍ଦ ହୋଇଯିବ BSNL ସିମ୍, ତ କ'ଣ ସବୁ ମୁଁ ଡିଟେଲ୍ସରେ ଏ ଭିଡ଼ିଓରେ ଆପଣଙ୍କୁ ବୁଝାଇଦେବି। ସେଥିପାଇଁ ଏ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁନି, ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼୍ କରିବି ଆପଣ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ବହୁତ ସାରା ନ୍ୟୁଜ୍ ଭାଇରାଲ୍ ହେଉଥିଲା ଆପଣମାନେ ଜାଣିଥିବେ, ଯେଉଁଥିରେ କି ପୁରା ସ୍ପଷ୍ଟରେ ସମସ୍ତେ କହୁଥିଲେ ଯେ BSNL ଗ୍ରାହକଙ୍କ ପାଇଁ ବଡ଼ ଖବର, ଆଉ BSNL କମ୍ପାନୀ ବନ୍ଦ ହୋଇଯିବ, ଏହିଭଳି ଭାବରେ ତା'ର ବହୁତ ସାରା ଲସ୍ ଚାଲିଛି। ସେଥିପାଇଁ ଯେତେ ସାରା ସବୁ BSNL ୟୁଜର୍ ଆପଣମାନେ ଜାଣିଥିବେ, ଯେଉଁ ଭୋଡ଼ାଫୋନ୍, ଏୟାରଟେଲ୍ ଯେଉଁ ସବୁ ପର୍ ମନ୍ଥରେ ସବୁ 35 ଟଙ୍କା ରିଚାର୍ଜ କରିବା ପାଇଁ ପ୍ଲାନ୍ ବାହାର କରିଥିଲେ, ଆଉ ଆଇଡ଼ିଆ ବି ତ ବାହାର କରିଥିଲା, ସେଥିପାଇଁ ବହୁତ ସାରା ଲୋକ ଭୋଡ଼ାଫୋନ୍, ଏୟାରଟେଲ୍ ଆଇଡ଼ିଆରୁ ପୋର୍ଟିଂ କରିକି ନେଇକି BSNL ବି ପଳାଇଥିଲେ। ସେଥିପାଇଁ ବହୁତ ସାରା ଲୋକ ବହୁତ ପ୍ରକାର ଚିନ୍ତାରେ ପଡ଼ିଥିଲେ, ଯଦି ବନ୍ଦ ହୋଇଯିବ BSNL ସିମ୍ ତାହେଲେ ସେମାନେ କ'ଣ କରିବେ। ତ ଫ୍ରେଣ୍ଡସ୍, ଆପଣ ଜମାଇ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଇଏ ହେଉଛି ଗୋଟେ BSNL କମ୍ପାନୀ ପୁରା ସ୍ପଷ୍ଟୀକରଣ କରିଦେଇଛି ଯେ ବନ୍ଦ ହେବନି BSNL। BSNL କମ୍ପାନୀ ଖୁବ୍ ଶୀଘ୍ର ବନ୍ଦ ହେବା ନେଇ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଥିଲା ବୋଲି, ମାନେ ତାହା ମିଛ ଥିଲା ବୋଲି ପୁରା BSNL ତରଫରୁ ଏହିଭଳି ଭାବରେ ନ୍ୟୁଜ୍ ପଳାଇ ଆସିଛି। ଗତକାଲିଠାରୁ ଜାତୀୟ ସମେତ ଆଞ୍ଚଳିକ ଗଣମାଧ୍ୟମ ଗୁଡ଼ିକରେ BSNL କ୍ଷତିରେ ଚାଲୁଛି ଓ ଏହାକୁ ଖୁବ୍ ଶୀଘ୍ର ସରକାର ବନ୍ଦ କରିପାରନ୍ତି ବୋଲି ଖବର ସବୁଆଡ଼େ ପ୍ରଚାରିତ ହେଉଥିଲା। BSNL ବନ୍ଦ ହେବା ନେଇ ଖବର ପ୍ରସାରିତ ହେବା ପରେ ଏ ନେଇ କମ୍ପାନୀ ଓଡ଼ିଶାର ଶାଖା ପକ୍ଷରୁ ସ୍ପଷ୍ଟୀକରଣ କରାଯାଇଛି ଯେ BSNL କମ୍ପାନୀ ବନ୍ଦ ହେବନି, ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି BSNL ଓଡ଼ିଶା ଶାଖା CGM ସତ୍ୟାନନ୍ଦ ନାୟକ। BSNL ହେଉଛି କେନ୍ଦ୍ରୀୟ ସରକାରୀ ସଂସ୍ଥା, ତେଣୁ ଏହା ବନ୍ଦ ହେବାର ପ୍ରଶ୍ନ ହିଁ କୌଣସି ମୁହୂର୍ତ୍ତରେ ଉଠୁନି। BSNL ତ ଖାଲି ସିମ୍ ନୁହେଁ, ତା'ର ଲ୍ୟାଣ୍ଡଲାଇନ୍ ଆଉ ବ୍ରଡ଼ବ୍ୟାଣ୍ଡ ସବୁକିଛି, ଘର ପାଇଁ ଫାଇବର କେବୁଲ ସବୁକିଛି BSNL ଚାଲୁଛି। ତ ସେଥିପାଇଁ ଆପଣ ଜମାଇ ବ୍ୟସ୍ତ ହୁଅନ୍ତୁନି, ଗଭର୍ଣ୍ଣମେଣ୍ଟ ତରଫରୁ ମାନେ BSNL ତରଫରୁ ବି ନ୍ୟୁଜ୍ ପଳାଇ ଆସିଛି ଯେ BSNL ବନ୍ଦ ହେବନି, ଏହା ପୁରା ପୁରା BSNL ବାଲା ନିଜ ହିଁ କହିଛନ୍ତି। ତ ମୁଁ ଆପଣଙ୍କୁ ଦେଖିପାରୁଥିବା ଆର୍ଟିକାଲ ବି ଅନ୍ କରି ଦେଖାଇ ଦେଉଛି, ତ ଆପଣ ଦେଖିପାରୁଥିବେ କିଭଳି ଲେଖା ଯେ ବନ୍ଦ ହେବନି BSNL। ତ ଏଇଭଳି ଭାବରେ ବହୁତ ସାରା ନ୍ୟୁଜ୍ ପଳାଇ ଆସିଛି, ଆଉ ଯାହା ସବୁ ଥିଲା ତାହା ସବୁ ଗୁଜବ ଥିଲା। ଫ୍ରେଣ୍ଡସ୍, ଆପଣ ତ ଜାଣିପାରିଲେ କେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଦେଲି ଯେ BSNL ସିମ୍ ବନ୍ଦ ହେବନି, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର୍ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।